ଭଲ ପିଲାଟା କାହାକୁ କିଛି କହିନି କାହାଦୁଲ ଝଗଡ଼ା ନାହିଁ କିଛି ନାହିଁ ପିଲାଟା ଜିନ୍ଦା ଖାଇଦେଲେ। आम रहीचु खलिकोट निर्वाचन मंडलीर सही गाँव में जो गाँ की पूरा राज्य में चर्चार विषय पलटि कारण यही गाँव में निर्वाचन हिंसा घटी दिलीप पाहन नामक जन युवकर मृत्यु घटला आम से स्थान में अच्छु यही स्थान में ही दिलीप पाहन को हत्या करा जहाँ को लेकिन परवर्ती समय राज्य सरकार तरफ एसआईटी तदंतर निर्देश दि जाता साइंटिफिक टीम एसआईटी कर्मकर्ता माने कर्मचारी माने सब आसी यही जगार ही रक्त भिजा माटी नहीं से स्थान में ही मुझे देखा चाहिए बुथ होती जेहेतु ये गोटे अत्यंत संवेदनशील अंचल तेरे एटी सशस्त्र पुलिस बाहिनी जगिंट एवं प्रत्येक लोक को कड़ाकड़ी चेकिंग कर भितर को छड़ा जाभली आईन श्रृंखला कौन व्याघात न घटो से प्रति दृष्टि दि जाऊँगी किंतु आश्चर्यर कथा जे सकाळु सकाळु आपण मैंने भिड़ देखुवे जे लोकों भितर केते उत्साह जमी कारण ये से गाँ जोटिकी गंडगोलर सूत्रपात घटी जनकर जीवन जाइला बहु लोक आहत होते तथापि लोक मैंने निजर मतदान सब्यस्त करने निजर भोट दवाई किभली भाव भिड़ जमी ये निहाती भाव आश्चर्य करुव जे प्रकृत में नागरिक मैंने गणतंत्र कर्तव्य जो नागरिक रही ता प्रति केते सचेतनता अच्छा ये देखुए आप जो भाव देखुए जे बूथ भितर लंबा धाड़ी लगी महिला माने ग्रामर एवं पुरुष माने किभली भाव लंबा लाइन लगे निजर मतदान सब्यस्त करने ठिया सकाळु सकाळु पळि आसी जे से किभली भोट देवे एवं तांकर निजर नेता को बाछिबे तबे आमे निहाती भाव आलोचना करवा किछि माँ अच्छा माँ केतबेलु आसिले भोट देवे हाँ तो केते खुशी लगुच आप भोट केते आगु बहुत थर देइथिए भोट एबे केतबेलु आसिले ଏବେ ଆସୁଛି 10-20 ମିନିଟ୍ ହେଲା। ନିହାତି ଭାବେ ଦେଖୁଛନ୍ତି ପୁରା ବୟସ୍କ ମାନେ ମଧ୍ୟ ଆସି ଯାଇଛନ୍ତି ଭୋଟ ଦେବା ପାଇଁ କେତେବେଳେ ଆସିଲେଣି ଆପଣ ଭୋଟ ଦେବା 15-20 ମିନିଟ୍ ତ ଏଇ ଗାଁରେ ଗୋଟେ ବଡ଼ ଘଟଣା ଘଟିଯାଇଥିଲା ଘଟି ଯାଇଛି ତଥାପି କିଛି ବର୍ତ୍ତମାନ ଅସୁବିଧା ନାହିଁ ଅସୁବିଧା ବର୍ତ୍ତମାନ ନା ପୋଲିସ ଜଗିଛନ୍ତି ଅଛନ୍ତି ଦେଖୁଛନ୍ତି ଯୋଭଳି ଭାବେ ମା କ'ଣ ଆଖି ଅପରେସନ ହେଇଛି ନା କ'ଣ ଆଖି ଅପରେସନ ହେଇଛି କେବେ ଆଖି କେବେ ଅପରେସନ ହେଲା ମାସେ ହେଲା 3 ଦିନ ହେଲାଣି ଆଜି ଭୋଟ ଦେବା ପାଇଁ ଆସିଛନ୍ତି ଭୋଟ ଦେବାକୁ ଆଇଥିଲି ଆଜି ଏ ଗାଁରେ ଗୋଟେ ବଡ଼ ଘଟଣା ଘଟି ଯାଇଥିଲା ନାଇଁ ମା हम ଜାଣିନୁ ଏ ଗାଁରେ ଗୋଟେ ବଡ଼ ଘଟଣା ଘଟି ଯାଇଥିଲା ଶୁଣୁଥିଲେ ଯୋଭଳି ଭାବେ ଲୋକମାନେ ଯଦିଓ ଘଟଣା ପ୍ରତି ସଚେତନତା ଅଛନ୍ତି ଏବଂ ଘଟଣା ବିଷୟରେ ଜାଣିଛନ୍ତି ତଥାପି ବର୍ତ୍ତମାନ ଭିଡ଼ ଜମେଇଛନ୍ତି ସେ ବୟସ୍କ ହୁଅନ୍ତୁ କିମ୍ବା କାହାର ଆଖି ଅପରେସନ ହେଇକି ମଧ୍ୟ ସେ ମାଆ ଜଣେ ଆସିଛନ୍ତି ତେବେ କହିବା ଯୋଭଳି ଭାବେ ଭିଡ଼ ଜମିଛି ଏଥିରୁ ଆମେ କହିପାରିବା ଯେ ଲୋକଙ୍କ ଭିତରେ ଯେଉଁ ଗୋଟେ ଉତ୍ସାହ ରହିଥିଲା ଯେ ଭୋଟ ଦେବା ପାଇଁ ସମସ୍ତେ ଆସିଛନ୍ତି ଏବଂ କେବଳ ଖଲିକୋଟ ନିର୍ବାଚନ ମଣ୍ଡଳୀରେ 241ଟି ଭୋଟ ରହିଛି ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବେ ଭୋଟ ଦେବା ପାଇଁ ଗୋଟେ ପ୍ରତିଯୋଗିତା ଭଳିଆ ରହିଛି କେତେବେଳୁ ଆସିଛନ୍ତି ଛଅଟାରୁ ଆଇଲୁଣି ନମ୍ବର ଭୋଟ ତ 7ଟା ବେଳୁ ଷ୍ଟାର୍ଟ ହେଉଛି 7ଟା ବେଳେ ଆମେ 6ଟାରୁ ଲାଇନ୍ ଲଗେଇଛୁ 6ଟାରୁ ଲାଇନ୍ ଲଗେଇଛୁ ହଁ କ'ଣ ହେଇପାରୁନି ନା କ'ଣ ହଉନି ଏରା କାହିଁ ଗୋଟେ ଲୋକ କିଏ ପାସ୍ ହଉନାହାନ୍ତି ଆଉ ନିହାତି ଭାବେ ଯଦି କହିବା 6ଟାରୁ ମଧ୍ୟ ଏ ଭାଇ ଜଣେ ଆସିଛନ୍ତି କିନ୍ତୁ କ'ଣ ସମସ୍ୟା ରହିଛି ସେ ବିଷୟରେ ମଧ୍ୟ ଜାଣିବା କାରଣ ଯେଭଳି ଭାବେ ଭିଡ଼ ଜମିଛି ହୁଏତ ଲୋକମାନେ ଦୀର୍ଘ ସମୟ ଧରି ଆସି ଏଠି ମଧ୍ୟ ବହୁତ ଜଣ ଅପେକ୍ଷା କରିଛନ୍ତି ତେବେ ଯଦି କହିବା ତାହେଲେ ଗଞ୍ଜାମ ଜିଲ୍ଲାର ଆଜି ଯେଉଁ 8ଟି ନିର୍ବାଚନ ମଣ୍ଡଳୀରେ କରାଯାଉଛି ଭୋଟ ପ୍ରକ୍ରିୟା ଏଥିନେଇ ସୁରକ୍ଷା ବ୍ୟବସ୍ଥା ମଧ୍ୟ ପୁରା କଡ଼ାକଡ଼ି କରାଯାଇଛି ଏବଂ ଅଧିକ 20 ପ୍ଲାଟୁନ୍ ସଶସ୍ତ୍ର ପୋଲିସ ବାହିନୀ ମଧ୍ୟ ଏଠି ରଖିଛନ୍ତି ଯେ କ'ଣ କହିବେ ମା କେତେବେଳେ ଆସିବେ ହଁ ଆଜ୍ଞା କେତେବେଳେ ଆଇଲୁଣୁ ଆପଣ ଏ ଗାଁରେ ଗୋଟେ ବଡ଼ ଘଟଣା ଘଟି ଯାଇଥିଲା ସେ କଥା ଆମେ କହିବାନି ଜିନ୍ଦା ଖାଇଦେଲେ ଟିକିଟି କରି ଖାଇଦେଲେ ଭଲ ପିଲାଟା କାହାକୁ କିଛି କହିନି କାହାଦୁଲ ଝଗଡ଼ା ନାହିଁ କିଛି ନାହିଁ ପିଲାଟା ଜିନ୍ଦା ଖାଇଦେଲେ ଏଇ ଜାଗାରେ ହିଁ ହେଇଥିଲା ଆଜ୍ଞା ଆପଣ ବି ଆଜି ଆସିଛନ୍ତି ଭୋଟ ଦେବା ପାଇଁ ଗୋଟେ ମନରେ ଗୋଟେ ଜୋଶ ଅଛି ଯେ ନାଇଁ ଭୋଟ ଦେବା ହଁ କ'ଣ କରିବା ଆଜ୍ଞା ଯାହା ହେଲେ ତ ଭୋଟଟା ଦେବା ନା ଦେଖୁଥିବେ ଗ୍ରାମବାସୀଙ୍କ ଆଖିରେ ଏବେ ବି ଲୁହ ଆସୁଛି କାରଣ ଗତ 15 ତାରିଖ ଦିନ ଯେଭଳି ଭାବେ ଦିଲ୍ଲୀପ
ପାହନ ନାମକ ଯୁବକଙ୍କୁ ଏଇ ଜାଗାରେ ହିଁ ହତ୍ୟା କରାଯାଇଥିଲା ଏବଂ ତାହାକୁ ମନେ ପକାଇ ସେ ମାଉସୀ ଜଣଙ୍କ ଆଖିରୁ ଏବେ ବି ଲୁହ ଆସୁଛି। ତେବେ ଆଶା କରିବା ଯେଭଳି ଭାବେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଗଞ୍ଜାମ ଜିଲ୍ଲାରେ ଯେଭଳି ଭାବେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ପ୍ରକ୍ରିୟା ଶେଷ ହେବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଏପରିକି ଆଡିସନାଲ ଡିଜି ଆର୍.କେ. ଶର୍ମା ମଧ୍ୟ ଆସି ଗଞ୍ଜାମରେ ଡେରା ପକାଇଛନ୍ତି। ମଉସା ମଧ୍ୟ ଆସିଲେ। ମଉସା କ'ଣ ଭୋଟ ଦେବେ? କେତେ ବର୍ଷ ହେଲାଣି ଆପଣଙ୍କୁ? 85-86 ବର୍ଷ ହେଲାଣି। ଏବେ ବି ଭୋଟ ଦଉଛନ୍ତି? ଆଗରୁ ବହୁତ ଭୋଟ ଦେଇଥିବେ। ଏବେ ବେଶୀ ଗହଳି ଅଛି, ଉତ୍ସାହ ଅଛି, ମନ ଭିତରେ ଖୁସି ଲାଗୁଛି ଭୋଟ ଦେବି ବୋଲି। ଭୋଟ ଦବାର କ'ଣ କହିବେ ଯୁବପିଢି କି? ଭୋଟ ଦେବାଟା ଗୋଟେ ନିହାତି ଦରକାର। ବୟସ 85 ହେଲେ ବି ଆସିଛନ୍ତି, ଉତ୍ସାହ ରହିଛି ମନରେ ଯେ ଭୋଟ ଦେବେ ନିହାତି ଭାବେ ତାଙ୍କର ଯୋଉ ନେତାକୁ ସେ ବାଛିବେ। ତବେ ଏହାକୁ ହିଁ ତ ଏଥିପାଇଁ ତ କୁହାଯାଏ ଯେ ପୃଥିବୀର ସର୍ବବୃହତ ଗଣତନ୍ତ୍ର ଦେଶ ଆମ ଭାରତ। ତ ନିହାତି ଭାବେ ପ୍ରତ୍ୟେକ ନାଗରିକଙ୍କର ଏ କର୍ତ୍ତବ୍ୟ ଯେମିତି ପାଳନ କରିବା ପାଇଁ ଆଜି ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। କଲିକୋଟରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, OTV।